ଭୋଟ ପାଇଁ ବିଜେଡ଼ିର ମିଛ ଏ କଥା ଏଥିପାଇଁ ଆମେ କହୁଛେ କାରଣ ଯାହା ଅଭିଯୋଗ ଆସୁଛି ବରଗଡ଼ ନୂଆପଡ଼ା ଟ୍ରେନ୍ ଲାଇନ୍ ବିବାଦକୁ ନେଇ ବିଜେଡ଼ିର ଚିଠି ଏବଂ ଅଭିଯୋଗ ପରେ ବିଜେପିର କାଉଣ୍ଟର ବିଜେପି ପକ୍ଷରୁ କୁହାଯାଇଛି ପଦ୍ମପୁର ନିର୍ବାଚନ ପାଇଁ ବିଜେଡ଼ିର ମିଛ ପ୍ରମାଣିତ ହୋଇଛି କାରଣ ଜାନୁଆରୀ 22ରୁ କେନ୍ଦ୍ରର ଅନୁମତି ମିଳିସାରିଛି ଏଥିପାଇଁ ଜାନୁଆରୀରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ବିଜେଡ଼ି ଏବଂ କଂଗ୍ରେସ ବିଜେପି ଅଭିଯୋଗ କରିଛି ଉପନିର୍ବାଚନ ଥିବାରୁ ପଦ୍ମପୁରବାସୀଙ୍କୁ ଭ୍ରମିତ କରିବା ପାଇଁ ଶାସକ ଦଳର ଏହା ଏକ ଚାଲ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍ ପାଇଁ ବହୁ ପୂର୍ବରୁ ବିଜେପି ଉଦ୍ୟମ ଆରମ୍ଭ କରିସାରିଛି ସାଂସଦ ସୁରେଶ ପୂଜାଜୀ କେନ୍ଦ୍ର ରେଳ ମନ୍ତ୍ରଣାଳୟକୁ 2011 ଅଗଷ୍ଟ 5ରେ ଏନେଇ ଚିଠି ଲେଖିଥିଲେ ଯାହାକୁ କେନ୍ଦ୍ର ମନ୍ତ୍ରଣାଳୟ ମଧ୍ୟ ଗ୍ରହଣ କରିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତ ଜାନୁଆରୀ 1 ତାରିଖରେ ଚିଠି ମଧ୍ୟ ଲେଖିଥିଲେ ଯେଉଁଥିରେ ଦାବିକୁ ମଞ୍ଜୁରୀ ସହିତ ବିସ୍ତୃତ ତଥ୍ୟ ରହିଥିଲା ଯେଉଁଥିରେ କୁହାଯାଇଥିଲା 142 କିଲୋମିଟର ଏହି ରେଳ ଲାଇନ୍ରେ ପଦ୍ମପୁର ସମେତ 14ଟି ଷ୍ଟେସନ୍ ରହିବ ସେପଟେ ବିଜେଡ଼ି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଯେଉଁ ଦାବି ଜଣାଯାଇଛି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ତାକୁ ବିଜେପି ବିରୋଧ କରିଛି ଯେ କିଭଳି ଭାବରେ ଭୋଟ୍ ପାଇଁ ଏଭଳି ମିଛ ବିଜେଡ଼ି କହୁଛି ତେବେ ଆସନ୍ତୁ ପ୍ରଥମେ ଶୁଣିନେବା ଯେ କିଭଳି ଭାବରେ ସସ୍ମିତ ପାତ୍ର ତ ଯାହା ପ୍ରେସ୍ମିଟ୍ରେ ଅଭିଯୋଗ ଆଣୁଥିଲେ କିନ୍ତୁ ତା ପୂର୍ବରୁ ନିଜେ ବିଜେଡ଼ି ବିଧାୟକ ଦେବେଶ ଆଚାର୍ଯ୍ୟ କିଭଳି ପ୍ରତିକ୍ରିୟା ରଖିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ସେ ପ୍ରତିକ୍ରିୟା ଆସନ୍ତୁ ପ୍ରଥମେ ଶୁଣିନେବା ବରଗଡ଼ ଜିଲ୍ଲା ଲାଗି କାଁ କରି ସମଗ୍ର ପଶ୍ଚିମ ଓଡ଼ିଶା ଲାଗି ଏବଂ ଛତିଶଗଡ଼ ଲାଗି ଗୋଟେ ଖୁସିର କଥା ଯେ କେନ୍ଦ୍ର ସରକାର ପ୍ରାଥମିକ ଅନୁମୋଦନ ଦେଇଛନ୍ ଆଜି ବରଗଡ଼ ନୂଆପଡ଼ା ପଦମପୁର ରେଲ ଲାଇନ୍ ପ୍ରକଳ୍ପକେ ଯେନ୍ଟାକି ଦୀର୍ଘ ଦିନର ଆମର ଅଞ୍ଚଳର ଦାବି ରହିଥିଲା ପାଖାପାଖି 142 କିଲୋମିଟର ଦୀର୍ଘ ନୂଆ ରେଳପଥ ଲାଇନ୍ ନିର୍ମାଣ କରିବାର ଲାଗି ଦୀର୍ଘ ଦିନରୁ ଆମର ଅଞ୍ଚଳର ଜନସାଧାରଣ ଦାବି କରିକରି ଆସୁଥିଲେ ମାନ୍ୟବର ସାଂସଦମାନେ ବି ରାଜ୍ୟସଭାରେ ଲୋକସଭାରେ ପୂର୍ବରୁ ବି ବର୍ତ୍ତମାନ ବି ସମସ୍ତେ ଦାବି କରିକରି ଆସିଥିଲେ ଏବଂ କେନ୍ଦ୍ର ସରକାର ଆମର ଦୀର୍ଘ ଦିନର ଦାବିକେ କର୍ଣ୍ଣପାତ କରିଛନ୍ ସେଥିଲାଗି କେନ୍ଦ୍ର ସରକାରକୁ ଧନ୍ୟବାଦ ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷ ରହିଛନ୍ତି ପାଇକମାଳ ରହିଛନ୍ତି ମନୀଷ ଆମେ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ଗୋଟିଏ ପଟେ ଅଭିଯୋଗ ଆସୁଛି ଯେ କେନ୍ଦ୍ର ସରକାର ଶୁଣୁନାହାନ୍ତି କିନ୍ତୁ ପୂର୍ବରୁ ଚିଠି ହୋଇସାରିଛି ଅନୁମତି ମିଳିସାରିଛି ଏ କଥା ନିଜେ ଶାସକ ଦଳର ଜଣେ ବିଧାୟକ କହୁଛନ୍ତି କଂଗ୍ରେସ ମଧ୍ୟ ଏହାକୁ ସ୍ୱାଗତ କରିଥିଲା ତ ନିର୍ବାଚନ ଯେତେବେଳେ ଆସୁଛି ବୋଧେ ହୋମୱାର୍କ ବି କରୁନାହାନ୍ତି ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ନିଜେ ଧନ୍ୟବାଦ ଜଣାଇଛନ୍ତି ତଥାପି ବି ଭୁଲି ଯାଇଛନ୍ତି ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ଯେଉଁ ପଦ୍ମପୁରବାସୀଙ୍କ କଥା କୁହାଯାଉଛି ତାଙ୍କର ଉନ୍ନତି ତାଙ୍କର ସୁବିଧା ଉପରେ ଧ୍ୟାନ ଦିଆଯାଉନାହିଁ ଭୋଟ୍ ପାଇଁ ଏଭଳି କରାଯାଉଛି ଯାହା ବିରୋଧୀ ଅଭିଯୋଗ ଆଣୁଛନ୍ତି ଦେଖନ୍ତୁ କମଲାକାନ୍ତ ଯଦି ଆମେ କହିବା ବିଜୁ ଜନତା ଦଳ ଏବେ ବ୍ୟାକ୍ଫୁଟ୍ରେ ରହିଛି ଆପଣ ଜାଣିଛନ୍ତି ଯେତେବେଳେ ପଦମପୁର ଉପନିର୍ବାଚନ ଆସି ପହଞ୍ଚିଲା ସେ ସମୟରେ ବିଭିନ୍ନ ପ୍ରକାରର ସମସ୍ୟା ଏଠାରେ ରହିଛି ଦାଦନ ସମସ୍ୟା କଥା କୁହନ୍ତୁ ଚାଷୀଙ୍କ କଥା କୁହନ୍ତୁ ବା ଯେଉଁ ପଦମପୁର ଉପଖଣ୍ଡ ରହିଛି ତାକୁ ଜିଲ୍ଲା ମାନ୍ୟତା ଦାବି କଥା କୁହନ୍ତୁ ଏହିସବୁ ସମସ୍ୟା ଦୀର୍ଘ ଦିନ ହେଲା ଏଠାରେ ଲାଗି ରହିଛି କିନ୍ତୁ ଯେତେବେଳେ 22 ବର୍ଷର ସରକାର ଏଠି ରହିଲା ସେମାନେ ସମସ୍ୟାର ସମାଧାନ କରିପାରିଲେନି ତାପରେ ଯେତେବେଳେ ଏବେ ନିର୍ବାଚନ ଆସିଛି ତ ଯେଉଁ ଭୋଟର୍ସ ମାନେ ରହିଛନ୍ତି ତାଙ୍କୁ ଭ୍ରମିତ କରିବା ପାଇଁ ବିଭିନ୍ନ ପ୍ରକାରର ମତ ବା ଟିପ୍ପଣୀ ରଖୁଛନ୍ତି ପ୍ରଥମ କଥା ହେଲା ଯେ ଟୁକୁନି ସାହୁ ପ୍ରଥମେ ହୋମୱାର୍କ କରିକି ଆସିବା କଥା ଏବଂ ତା ସହିତ ଯେଉଁମାନେ ବି ପ୍ରେସ୍ମିଟ୍ କରିଛନ୍ତି ସେମାନେ ମଧ୍ୟ ପ୍ରଥମେ ଏହି ଜିନିଷକୁ ତଦାରଖ କରିବା କଥା ତାପରେ ପ୍ରେସ୍ମିଟ୍ କରିବା କଥା ଦ୍ୱିତୀୟ କଥା ହେଲା ଯେ ଜାନୁଆରୀ ମାସ ଠାରୁ ହିଁ କେନ୍ଦ୍ର ରେଳମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ ସେ ମଞ୍ଜୁରୀ ଦେଇସାରିଛନ୍ତି ଯେ ଯେଉଁ ବରଗଡ଼ ପଦମପୁର ନୂଆପଡ଼ା ଏଇ ଯେଉଁ ରେଲ ଲାଇନ୍ଟା ରହିଛି ଦୀର୍ଘ 40 ବର୍ଷର ଯେଉଁ ଲୋକଙ୍କର ଅଭିଯୋଗ ରହିଥିଲା ଯେ ଏହି ଅଞ୍ଚଳରେ ଏକ ରେଲ ଲାଇନ୍ କରାଯାଉ ଯେଉଁଥିପାଇଁ କି ଗମନାଗମନ ସହିତ ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ରହିବ ତ ଟ୍ରାନ୍ସପୋର୍ଟେସନ୍ ସୁବିଧା ହୋଇପାରିବ ଆପଣ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଏଇଠିକାର ଲୋକ ଯେତେବେଳେ ବି ଛତିଶଗଡ଼ ଯାଉଛନ୍ତି ରାୟପୁର ଯାଉଛନ୍ତି ବା ଆନ୍ଧ୍ର ଯାଉଛନ୍ତି ବା ଅନ୍ୟ ଝାଡ଼ଖଣ୍ଡ ବିହାର ଯିବାକୁ ଚାହୁଁଛନ୍ତି ସେ ସମୟରେ ସେମାନେ ଏଠାରେ କୌଣସି ପାଖୋଇ ଷ୍ଟେସନ୍ ନଥିବାରୁ ଟିଟଲାଗଡ଼ ଯେଉଁ ଏଠାରେ ରହିଛି ଜକ୍ସନ୍ ସେଠାରେ ଟିଟଲାଗଡ଼ ଜକ୍ସନ୍କୁ ଯାଉଛନ୍ତି ଏବଂ ସେଇଠୁ ହିଁ ଅନ୍ୟପଟ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛନ୍ତି ତ ଯେତେବେଳେ ଏଠାରେ ଦିଆଗଲା ଯେତେବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁରୀ ଦିଆଯାଇଥିଲା ସେ ସମୟରେ ଯେଉଁ ବରଗଡ଼ ୟୁଜର୍ସ ରେଲୱେ ୟୁଜର୍ସ ଫୋରମ୍ ଯେଉଁ ରହିଛି ସେମାନଙ୍କର ଯେଉଁ ସଦସ୍ୟମାନେ ରହିଥିଲେ କାରଣ ଏଇ ଯେଉଁ କମିଟି ରହିଛି କେବଳ ବରଗଡ଼ର ନୁହେଁ ବରଗଡ଼ ପଦମପୁର ନୂଆପଡ଼ା ଏହି ତିନୋଟି ଅଞ୍ଚଳକୁ ମିଶାଇକି ଏଇ ଯେଉଁ ରେଲୱେ ୟୁଜର୍ସ ଫର୍ମ ତିଆରି କରାଯାଇଥିଲା ସେଠିକାର ଯେଉଁ ସଦସ୍ୟମାନେ ରହିଥିଲେ ସେମାନେ ମଧ୍ୟ ଏହାକୁ ନେଇକି ସ୍ୱାଗତ କରିଥିଲେ ଏବଂ ସ୍ୱାଗତ ମଧ୍ୟ ଜଣାଇଥିଲେ ଏଥିସହିତ ମିଠା ବଣ୍ଟନ ମଧ୍ୟ କରିଥିଲେ ମୁଁ ନିଜେ ଖୋଦ୍ ନିଜେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲି ଯେ ଯେଉଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଯେଉଁ ରେଲ ଲାଇନ୍ ପାଇଁ ତ ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ ସେ କହିଥିଲେ ନିଶ୍ଚିତ ଭାବରେ ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୁଁ 2 ଜଣଙ୍କୁ ଧନ୍ୟବାଦ ଜଣାଉଛି ଏଥିପାଇଁ କାହିଁକିନା ଏଇଟା 40 ବର୍ଷ ଦୀର୍ଘ ଦିନ ହେଲା ତା'ର ଦାବି ରହିଥିଲା ଯେଉଁଟାକି ପୂରଣ ହୋଇପାରୁନଥିଲା
तो निश्चित भाव में कौनसी ना कौनसी जगार विजु जनता दल एवं बाया हो पड़ी एवं जिते भोटर्स पाखक जाऊँगी जिते समस्या गुहारी कर दीर्घ दिन है आमर यही समस्या गुड़िक रही आपड़ यार समाधान केवे करेंगे तो से बैकफुट्रे रही बेले यही मंतव्य देखते भोटर्स को प्रलोभित करने निश्चित भाव कमलाकांत जदि आम कह केन्द्र सरकार जो पदमपुर उपखंड गोटे बड़ उपहार आम कहीपर जेहेतु यहाँ ये डिमांडा आज डिमांड नाला जो रेलवे लाइन बरगढ़ रोड रु नुआपड़ा को जो रेलवे संजोग तो से दीर्घ दिन लोके डिमांड कर आसुले जेहेतु ये उपखंड हूँ पदमपुर उपखंड कथा कहतु नुआपड़ा कथा कहतु बहुत पछुआ अंचल जदि रेलवे लाइन जाऊँ निश्चित भाव विकास हो पार से इंडियन रेलवे भारतीय रेल विभाग तरफ गत 31/12/2021 रेल लाइन को विधिवद्ध भाव मंजूर कर रेलवे तरफ ही मुख्य शासन सचिव को हमें चिठी लिखाई ए चिठी पाइला निश्चित भाव आम कहीपर उभय नुआपड़ार कथा कहतु बरगढ़ अंचल कथा कहतु लोके खुशी जाहिर करते मीठा बंटन करते दल मत निर्विशेष प्रस्ताव को समस्ते स्वागत करते कि बर्तमान जेहेतु पदमपुर उपनिर्वाचन प्रक्रिया जारी रही शासक दल बैकफुट्रे अच्छी तो से टुकुनी साहू जो चिठी लिखिंट निश्चित भाव अनेक द्वंद्व सृष्टि कर तो आम कहीपर मंत्री होमवर्क करना जेहेतु पूर्वर ही यटा को मंजूरी मिली सारी वर्तमान राज्य सरकार उपरे ही निर्भर करुच्ची जे ओडिशा रेलवे इंफ्रास्ट्रक्चर डेवलपमेंट जो लिमिटेड अच्छी जमी अधिग्रहण कर मगणारे राज्य सरकार जमी देवे तो से ओडीडीएल तरफ जो ट्राफिक सर्वे हो सारी तो किसी समय अपेक्षा जेहेतु इश्यू को लेकर आप बरगढ़ सांसद सुरेश पूजारी कथा कहतु नुआपड़ा सांसद बसंत पंडा कथा कहतु अनेक थर संसद दाबी उठे जो सांसद माने अच्छा स्थानीय सांसद माने रेल विभाग को हेले चाप पकाउले एवं जो मंत्री अच्छा हेले अनुरोध करुले जे यथाशीघ्र रेल लाइन लाइन को मंजूर करते कि जेहेतु अलरेडी मंजूर मिली सारी तो राज्य सरकार वर्तमान जो भ्रमित कर स्थानीय लोक अच्छा सीधा साल कथा आज्ञा जो बरगढ़ रोड नुआपड़ा रेलवे लाइन एथपाई तो रेल विभाग तरफ अलरेडी मंजूरी मिल सारी गत काली मंत्री जो चिठी लिखिंट बीजेडी जो प्रेसमिट करी एटा लोक भ्रमित करने आपड़ भावुंत कि बहुत आश्चर्य कथा बीजेडी नेता माने तांकर होमवर्क करती कि ना मुझे जानी ना माने मंत्री माने भी माने लोक भुआ बोल छड़ा द्वितीय किसी कम करते ना से माने पूर्वतन मंत्री सुशांत सिंह हूँ कि निरंजन पूजारी हूँ कि ये जो मंत्री टुकुनी साहू हूँ है 31 अच्छी से लेटरटा 31/12/2021 रेलवे बोर्ड गवर्नमेंट ऑफ इंडिया लेटर कर सारी आमर ओरिडीएल जोटा अच्छी से प्रिंसिपल अप्रूवल हो सारी से मान लेटर किसी आवश्यकता ना मान कहपर कि बर्तमान जेहेतु अनेक मुद्दा अच्छी चाषी समस्या टू धरिकी दादन समस्या अच्छी जो इनपुट सब्सिडी कथ कहतु जिला दाबी कथ कहतु अनेक आंदोलन हो बर्तमान जेहेतु पदमपुर उपनिर्वाचन प्रक्रिया जारी रही शासक दल बैकफुट रही से लोक भ्रमित करने इश्यू टाक बर्तमान उठा हो कि नहीं मैंने दीर्घ 22 वर्ष है से ही कम कर लोक भुआ बोल छड़ा अलग किसी कम करना जदि से प्रकृति में विकास करते अंचल तेल टोटल ओडिशा सरकार आज पद्मपुर न था है माने प्रधानमंत्री फसल बीमा योजना हो कि बरगढ़ नुआपड़ा भाया पद्मपुर रेलवे लाइन कथा हो इन्हें खाली लोक भ्रमित करुंच अलग किसी उद्देश्य ना से मैंने लोक जानुंत से सब जिन तो केवठ एप्रुवाल हो सारा आर नुआ कौन अच्छी से लिखुं एवं तो जो कम अच्छे तो राज्य सरकार कम अच्छी लैंड सर्वे कर लैंड एक्विजिशन कम ये तो राज्य सरकार एथेर तो किसी रेलवे ना कि मैंने केन्द्र सरकार नई तो ये क्या से भुआ बोल चेस्टा कर ये जो रेल लाइन हेबा द्वारा ये अंचल विकास केमती हो पार आम देखु ये हूँ पूरे पछुआ सब डिविजन दादन प्रवण ब्लक गुड़ाक रोचे एटि जो पर्यटन स्थल नृसिंहनाथ रोचे तो रेलवे लाइन जीवा द्वारा ये अंचल सामग्री विकास केमती हो पार भाव देखो कौन सी अंचल विकास गमनागमन कम्युनिकेशनटा हूँ मुख्य जिनस साधन आपन को गमनागमन ठीक ना तेल से अंचल विकास हो पार ना आप रोड हो कि रेलवे इंफ्रास्ट्रक्चर हो कि जहाँ भी हो तो ये गोटे माइलस्टोन हेबा रेलवे लाइन टा
ଏଇଟା ଗୋଟେ ମାଇଲଷ୍ଟୋନ୍ ହେବ। ମାନେ ବହୁତ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ଗ୍ରହଣ କଲା ପରେ ସେ କହିଥିଲେ ଯେ ମାନେ ଯେଉଁ ଏକ୍ଜିଷ୍ଟିଂ ଲାଇନ୍ ଗୁଡ଼ାକ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁଟା ଅଛି, କିନ୍ତୁ ବରଗଡ଼ ନୂଆପଡ଼ା ଯେଉଁଟା ଭାୟା ପଦମପୁର ସେ ପ୍ରଥମ ଫାଷ୍ଟ ଲାଇନ୍ ତାଙ୍କ ମାନେ କାର୍ଯ୍ୟକାଳ ଭିତରେ ଯେ ସେଇଟାକୁ ନୂଆ ଲାଇନ୍କୁ ଆପ୍ରୁଭାଲ୍ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବେ ଆମ ପାଇଁ ଗର୍ବର ଗୌରବର ବିଷୟ। ଆମେ ଅଞ୍ଚଳବାସୀ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଅଞ୍ଚଳବାସୀ ଗର୍ବ ଗୌରବ ଗୌରବାନ୍ୱିତ ଅଛନ୍ତି। ସେଥିପାଇଁ ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିକଟରେ ଆପଣ ଅଞ୍ଚଳବାସୀ ହିସାବରେ କ'ଣ ଆଶା ରଖୁଛନ୍ତି? ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ଅଛି ସେ ଭୂମିକା ସେ ନିଜେ ଦାୟିତ୍ୱ ନିର୍ବାହ କରନ୍ତୁ। ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ହେଉଛି ରାଜ୍ୟ ସରକାରଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ORIDL ଯେଉଁଟା ମାନେ କାମ କରୁଛି ସେ ରାଜ୍ୟ ସରକାର ଯଥାଶୀଘ୍ର ସର୍ଭେ ସାରନ୍ତୁ ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ତାଙ୍କର ପ୍ରୋସେସ୍ଟା ଷ୍ଟାର୍ଟ କରନ୍ତୁ, ଏହା ହିଁ ଆମର ଦାବି। ନିଶ୍ଚିତ ଭାବେ କମଲାକାନ୍ତ, ଆମେ କହିପାରିବା ଯେତେବେଳେ 31/12/2021 ଚିଠି ସାର୍ବଜନିକ ହେଲା ପରେ ବରଗଡ଼ କଥା କହନ୍ତୁ, ନୂଆପଡ଼ା ଅଞ୍ଚଳ କଥା କହନ୍ତୁ, ଲୋକଙ୍କ ଭିତରେ ଗୋଟେ ଖୁସି ଲହରି ହୋଇଥିଲା, ଦଳ ମତ ନିର୍ବିଶେଷରେ ଏହାକୁ ସ୍ୱାଗତ କରିଥିଲେ। ଏବଂ ଆପଣ ଚିତ୍ର ହିଁ ଆମର ଯେଉଁ ଭିଜୁଆଲ୍ ଚାଲୁଛି ଆପଣ ଦେଖିପାରୁଥିବେ ଯେ ବରଗଡ଼ ଯେଉଁ ମର୍ଚେଣ୍ଟ ଆସୋସିଏସନ୍ ଅଛି, ରେଲୱେ ଉପଭୋକ୍ତା ସଂଘ ଅଛି, ସେମାନେ ଖୁସିରେ ମିଠା ହେଲେ ବଣ୍ଟନ କରିଥିଲେ। ଆମେ ଯଦି ଶାସକ ଦଳ କଥା କହିଦେବା, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ହେଲେ ତାକୁ ସ୍ୱାଗତ କରିଥିଲେ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହେଲେ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଚିଠି ଯେଉଁ ଟୁକୁନି ସାହୁ ଲେଖିଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ଲୋକଙ୍କୁ ବୁଲାଉଛନ୍ତି ନେଇକି ପ୍ରଶ୍ନ ଉଠୁଛି। ତେବେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, ମୁଁ ଆପଣଙ୍କୁ ଫେରିବି। ମନୀଷ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି।